ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଆଳୁ ବେସର। ସେଇଟାକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ପ୍ରଥମେ ଆଳୁ ନେଇଛି, ଛୋଟ ଆଳୁ ଏମିତିକା। ଏଇଟା ଆମର ଯେଉଁ କନ୍ଧମାଳଟା ଆପଣ ସମସ୍ତେ ଜାଣିଥିବେ, ସେଥିରେ କ'ଣ ଡାଉଟ୍ ବା ଅଛି? ସେଠୁ ଆସିଥିଲା, ଡାଡ଼ି ଆଣିଥିଲେ ତାକୁ। ଏବେ ରେସିପି ନ୍ୟୁ ନାହିଁ, ଆପଣମାନେ ଦେଖନ୍ତୁ ଗୋଟେ ୟୁନିକ୍ ରେସିପି ଆପଣ ସହିତ ସେୟାର କରିବି। ଛୋଟ ଆଳୁ ମୁଁ ନେଇଛି ପ୍ରାୟ ହାଫ୍ କିଲୋ, ହାଫ୍ କିଲୋ ନେଇଛି। ଆର ରେଡ଼୍ କଲର୍ ବି ଆସେ, ଦେଖନ୍ତୁ। ତାକୁ ଭଲରେ ଧୋଇ ନେବେ। ସେ ଭଲରେ ଧୋଇ ହେଲା ପରେ ମୁଁ ତାକୁ କୁକର୍ରେ ପକାଉଛି। ତାକୁ ଆମେ କୁକର୍ରେ ପକାଇକି ଟିକିଏ ବଏଲ୍ କରିବା, ତାପରେ ଟିକିଏ ସଲ୍ଟ ଦେଇକି ବଏଲ୍ କରନ୍ତୁ। ପାଣି ଆଡ୍ କରିବି, ଅଳ୍ପ ପାଣି ଦିଅନ୍ତୁ, ସଲ୍ଟ ଦେବି। ତାପରେ କୁକର୍ ଲିଡ଼୍କୁ କ୍ଲୋଜ୍ କରିକି ତାକୁ ଆମେ ଗ୍ୟାସ୍ରେ ବସାଇବା ପ୍ରାୟ ସେଠି ଆସିବା ପର୍ଯ୍ୟନ୍ତ ଦୁଇଟି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ମିଡ଼ିୟମ୍ ଆଞ୍ଚରେ ଦୁଇଟା ହୁଇସିଲ୍ ମାରିକି ଆଳୁ ଗୁଡ଼ାକ ବାହାର କରିଦେବି। ଦାନାକୁ ସେଟା ଛାଡ଼ିଦେବା। ସାନ ଆଳୁ ବେସର ପାଇଁ ମୁଁ ନେଇଛି ଅଳ୍ପ ରସୁଣ, ସୋରିଷ, ଜିରା, ଏଥିରେ ଟିକେ ପାଣି ଦେଇଦେବା। ତାପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ଆମେ ମସଲାଟାକୁ ବାହାର କରିଦେବା। ଦେଖନ୍ତୁ ମସଲାଟା ଏଇଭଳି ହେବା ଦରକାର, ବେଶୀ ମୋଟା ନୁହଁ, ବେଶୀ ମସଲା। ତେବେ ଆମେ ଆଳୁକୁ ଦୁଇ ପିସ୍ ଲାଖେ କରିଦେବା। ମୁଁ ସବୁ ଆଳୁ ଚୋପା ଛଡ଼େଇ ଦେଇଛି, ଦୁଇ ପିସ୍ ଲାଖେ କରିଦେବା। ଏଥିରେ ମୁଁ ତେଲ ନେଇଛି, ଟିକେ ଅଳ୍ପ ସୋରିଷ ପକାଇଛି। ଏବେ ଆମେ ପିଆଜ ଟିକେ ପକାଇବା, ପିଆଜ ଲାଲି ହେଲା କାହିଁ। ପିଆଜ ଲାଲି ହେଇସାରିଲା ପରେ ଆମେ ଯେଉଁ ବେସର ରଖିଲେ ଏବେ ଆମେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଦୁଇ ସ୍ପୁନ୍ ହଳଦୀ ଗୁଣ୍ଡ ପକେଇ ଏଥିରେ ଗୋଟିଏ କଟା ଟମାଟୋ ନେଇକି ଆମେ ଗୋଟେ ସ୍ପୁନ୍ ଲୁଣ, ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ମସଲା ଟିକେ ପକେଇଗଲାଣି, ଏବେ ଆମେ ଯେଉଁ କଟା ଆଳୁ ରଖିଥିଲେ ସେଥିରେ ଏଡ୍ କରିବା। ଏଠି ଆମେ ମସଲା ସହ ଆଳୁ ଭଲ ଭାବେ ମୁଁ ଗୋଟେ ବାଉଲ୍ ପାଣି ନେଇଛି, ଆଉ
ତାକୁ ଆମେ 20 ମିନିଟ୍ ତାକୁ ଢକନ କରି ଛାଡ଼ି ଦେବୁ। ତ ଫ୍ରେଣ୍ଡସ୍ ସେଟା ଆମର 20 ମିନିଟ୍ ହେଇଗଲା, ଆମେ ଝୁଡ଼ଙ୍ଗ ଦେଲୁ। ଦେଖନ୍ତୁ ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି, ଏଇଟା ପରଫେକ୍ଟ ହେଇଛି। ଆମର ଖାନା ଆଳୁ ବେସର ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଛୋଟ ଆଳୁ ବେସର ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ବନାନ୍ତୁ। ଆପଣ ଆ ସାଙ୍ଗକୁ ପଖାଳ ଭାତ ଆଉ ବଢ଼ି ଚୁରା ନେଇ ଟ୍ରାଏ କରନ୍ତୁ। ବେସରର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣ ପଖାଳ ଭାତରେ ଖାଇଲେ ହିଁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବନାନ୍ତୁ, ଖାଇକି କମେଣ୍ଟ କରିକି କୁହନ୍ତୁ। ବାଏ ବାଏ। ଆପଣ କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ। ଇଫ୍ ୟୁ ଲାଇକ୍ ମାଇ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ ଇଟ୍। ବାଏ ଫ୍ରେଣ୍ଡସ୍।